ମରିବାର ଡର ତ ସେମାନଙ୍କୁ ଲାଗିବ ଯିଏ କର୍ମରେ କରିଛି ପାପ। ମରିବାର ଡର ତ ସେମାନଙ୍କୁ ଲାଗିବ ଯିଏ କର୍ମରେ କରିଛି ପାପ। ଦୂରେଇ ଯାଉଛି ଦେଖି ମୋ ଚେହେରାର ଦାଗ, ଥରୁଟିଏ ମନକୁ ଦେଖ। ତମ କଥା ଭାବିଲେ ନିଆଁରେ ଜଳୁଛି ମୋ ରକ୍ତ, ତମ କଥା ଭାବିଲେ ନିଆଁରେ ଜଳୁଛି ମୋ ରକ୍ତ। ଦୂରେଇ ଯାଅ, ମୁଁ ଜଣେ ମହାକାଳ ଭକ୍ତ। ପ୍ରଭୁଙ୍କ ହାତରେ ଗଢ଼ାଏ ଦୁନିଆର ଘର, ବଞ୍ଚ ନାହିଁ ନେଇକି ତୁମେ ଡର। ପ୍ରଭୁଙ୍କ ହାତରେ ଗଢ଼ାଏ ଦୁନିଆର ଘର, ବଞ୍ଚ ନାହିଁ ନେଇକି ତୁମେ ଡର। ତମ ହୃଦୟରେ ଯାହା ଆସିଲା ତାହା ତୁମେ ମନ ଦେଇ କର। ହେଲେ ନାମ ନେଇ ପ୍ରଭୁଙ୍କର, ହେଲେ ନାମ ନେଇ ପ୍ରଭୁଙ୍କର, ଭୁଲ କାମ ନ କର। ମନେ ରଖ ମୋତେ କନ୍ଦେଇଥିବା ପ୍ରତ୍ୟେକ ବ୍ୟକ୍ତି, ମନେ ରଖ ମୋତେ କନ୍ଦେଇଥିବା ପ୍ରତ୍ୟେକ ବ୍ୟକ୍ତି। ଦୁର୍ବଳ ଅଛି ବୋଲି କରୁଛ ମୋ ସାଥିରେ ଯୁକ୍ତି, ବଢ଼ିଯାଉଛି ମୋ ଦେହର ତାତି, ବଢ଼ିଯାଉଛି ମୋ ଦେହର ତାତି। ଶିବଙ୍କ ଭକ୍ତ ମୁଁ, ପରିବର୍ତ୍ତନ କରିବି ଗତିବିଧିର ସବୁ ତିଥି। ଶୋଇବାକୁ ଭଲ ଲାଗୁଛି ଏସି ଘରେ, ଶୋଇବାକୁ ଭଲ ଲାଗୁଛି ଏସି ଘରେ, ହେଲେ ବଡ଼ ହୋଇଛି ଖେଳିମୁଁ ଏ ମାଟିରେ। ଭୁଲି ଯାଇଛନ୍ତି ଶୁଣି ସମସ୍ତେ ମଡ଼ର୍ଣ୍ଣ ଗୀତରେ, ଭୁଲି ଯାଇଛନ୍ତି ଶୁଣି ସମସ୍ତେ ମଡ଼ର୍ଣ୍ଣ ଗୀତରେ, ହେଲେ ମୁଁ ହଜିଯାଇଛି ମହାକାଳର ଭକ୍ତିରେ।